ବ୍ରେକ୍ ପରେ ସ୍ୱାଗତ। ମଧ୍ୟପ୍ରଦେଶରେ ଜୋର ଧରିଲା ରାଜନୀତି, ରାତି ତମାମ ଚାଲିଲା ହାଇ ଡ୍ରାମା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା ବୈଠକ, ବିଚାର ବିମର୍ଶ। ବିଜେପିର ଦୁଇ ଜଣ ବିଧାୟକ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ସାକ୍ଷାତ କରିଥିଲେ। ବିଜେପି ବିଧାୟକ ନାରାୟଣ ତ୍ରିପାଠୀ ଓ ସଞ୍ଜୟ ପାଠକ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଆଲୋଚନା କରିଛନ୍ତି। ତେବେ ଏହି ବୈଠକ ବେଳେ ଅନେକ ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ବୈଠକ ପରେ ସବୁ କିଛି ଠିକ୍ ଥିବା କହିଛନ୍ତି ମନ୍ତ୍ରୀ। ମଧ୍ୟପ୍ରଦେଶରେ କମଲନାଥଙ୍କ ସରକାରକୁ 122 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଗତକାଲି କଂଗ୍ରେସର ଜଣେ ବିଧାୟକ ଇସ୍ତଫା ଦେଇଥିଲେ। ଏହା ପୂର୍ବରୁ ଏକ ହୋଟେଲରେ କିଛି କଂଗ୍ରେସ ବିଧାୟକ ରହିବା ପରେ କମଲନାଥ ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ବିଜେପି ଉଦ୍ୟମ ଚଳାଇଥିବା ଅଭିଯୋଗ ହୋଇଥିଲା। किसी को अगर मंत्रिमंडल में लेना है तो मैं नहीं समझता कोई उनको देर लगेगी। पर सवाल इस बात का है कि मैं बार बार कह रहा हूँ कि जब भी कहीं गिनती की बात आएगी तो मान के चलिए कमलनाथ जी की नीतियों जैसे पहले दो लोगों ने समर्थन किया, अब उससे ज़्यादा करेंगे। କର୍ଣ୍ଣାଟକ ତୁମକୁର ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ବାଇଲାଦାକେରି ନିକଟରେ ଦୁଇଟି କାର୍ ଭିତରେ ଧକ୍କା ହେବାରୁ 13 ଜଣ ଯାତ୍ରୀଙ୍କର ହୋଇଛି ମୃତ୍ୟୁ। ଅନ୍ୟ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର ପରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦ୍ରୁତ ଗତିରେ ଯାଉଥିବା ଏକ କାର୍ ନିୟନ୍ତ୍ରଣ ହରାଇ ଅନ୍ୟ ଏକ କାର୍କୁ ଧକ୍କା ଦେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଗାଁରେ ପଶିଲା ପାଉଁଶ ପାଣି, ରାସ୍ତାଘାଟ, ବିଲ ଏପରିକି ଘରେ ପଶିଲା ପାଉଁଶ ପାଣି। ଆଜି ଅନୁଗୁଳ ତାଳଚେର ଏନ୍ଟିପିସି ଟିଟିପିଏସ୍ ଆସ୍ ପାଇପ୍ ଜଗନ୍ନାଥପୁର ଗ୍ରାମ ନିକଟରେ ଫାଟିଯିବାରୁ ରାସ୍ତା ଓ କିଛି ଲୋକଙ୍କ ଘର ଭିତରେ ପାଉଁଶ ପାଣି ମାଡ଼ିଯାଇଛି, ଫଳରେ ପ୍ରାୟ 12 ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାଛଡ଼ା ଚାଷ ଜମି, ରାସ୍ତା, ଘର ଓ ଦୋକାନ ଭିତରେ ବି ପାଉଁଶ ପାଣି ମାଡ଼ିଯାଇଛି। ସ୍ଥାନୀୟ ଲୋକେ ଉପସ୍ଥିତ ରହି କ୍ଷତିପୂରଣ ଦାବି କରିଛନ୍ତି। ତାଳଚେର ଥର୍ମାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆମ ମିଲ୍ ଘରେ ପାଉଁଶ ପଶିକିରି ପୁରା ଭାତ ରୋଷେଇ କରାହେଉଥିଲା, ସେ ଖାଦ୍ୟ ଫାଦ୍ୟ ସବୁ ନଷ୍ଟ ହେଇକିରି ପୁରା ବାସନ କୁସନ ଇଏ ହେଇଯାଇଛି, ସାଇକେଲ ଫାଇକେଲ ବି ସେ ପାଣି ଫୁଲ୍ ହେଇଯାଇଛି। ଆଉ ସାଇକେଲକୁ ଭାତ ଡେକ୍ଚି ଫେକ୍ଚି ସବୁ ଲୁଗାପଟା ସବୁ କ୍ଷତି ହେଇଛି, ଆଉ ଚାଉଳ ଧାନ ଥିଲା ସିଏ ବି ତାହା ବି ନଷ୍ଟ ହେଇଯାଇଛି। ଆମର କ୍ଷତିପୂରଣ ସାରା ଦିଆଯାଉ। TTPSକୁ ଗୁହାରି କଲାପରେ ମଧ୍ୟ TTPSର GMT ବାରି ସାର୍ ନିଜେ ଖୁଦ୍ ସେ କହୁଛନ୍ତି ମୁଁ କୌଣସି ପ୍ରକାରରେ ହସ୍ତକ୍ଷେପ କରିପାରିବିନି, ଆମର ଏବେ ଷ୍ଟାଫ୍ ନାହାନ୍ତି, ଆସିଲା ପରେ ଆମେ ସଫା କରିଦେବୁ। ତାହେଲେ ଆଗାମୀ ଦିନରେ ଆମେ ସବ୍ କଲେକ୍ଟରଙ୍କ ପାଖରେ, ଯେହେତୁ ଜିଲ୍ଲା ପ୍ରଶାସନ ଆମର ମୁଖ୍ୟ, ତାଙ୍କ ପାଖରେ ଏବେ ବି ଆମେ ଯିବୁ। ତାଙ୍କୁ ଗୁହାରି ଜଣାଇଲା ପରେ ପ୍ଲାଣ୍ଟ ବନ୍ଦ କରିବୁ, କନଭର୍ ଲାଇନ୍ ବନ୍ଦ କରିବୁ, ସମସ୍ତ ପ୍ରାୟ ବନ୍ଦ କରିବୁ, ଲୋକଙ୍କର ଯେପର୍ଯ୍ୟନ୍ତ ବେନିଫିଟ୍ ନ ମିଳିଛି ଆମେ ହକ୍ ପାଇଁ ଲଢ଼େଇ ଜାରି ରଖିବୁ। ଭିକାରୀ ମନ୍ତ୍ରୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଭିକାରୀ, ଯେଭଳି ଭାବରେ ଆସ୍ ପାଇପ୍ ଫାଟିଗଲା ଏବଂ ଘରେ, ରାସ୍ତାରେ, ଦୋକାନରେ ସବୁଠି ବର୍ତ୍ତମାନ ପାଇପ୍ର ପାଣି ମାଡ଼ିଯାଇଛି, ତ ଏନେଇ କ'ଣ କହୁଛନ୍ତି ଲୋକମାନେ ଏବଂ କ'ଣ ଦାବି କରୁଛନ୍ତି? ଅନ୍ୟପଟେ ଏନ୍ଟିପିସିର ଟିପିସିର କ'ଣ କହିବା କଥା ଅଧିକାରୀଙ୍କର? ଦେଖନ୍ତୁ, ଆଜି ସକାଳେ ସକାଳେ ଯୋଉଟା କି ଥର୍ମାର ପାୱାର ପ୍ଲାଣ୍ଟର ଯୋଉ ପାଉଁଶ ପୋଖରୀରୁ ଯୋଉଟା କି ବାହାରେ ସେ ପାଇପ୍ ଯୋଗେ ଆସ୍ ଲରି ଆସେ ଏବଂ ତାହା ବିଭିନ୍ନ ଜାଗାରେ ଯୋଉ ଖଣି, ଭୂତଳ ଖଣିରେ ପଡେ, ସେ ପାଇପ୍ ଆଜି ଫାଟି ଯାଇଥିଲା ହଠାତ୍, ଯୋଉଟା କି ପାଉଁଶ ମିଶା ପାଣି ଚାରିଆଡକୁ ବ୍ୟାପି ଯାଇଥିଲା ଏବଂ ସେ ଆଖପାଖରେ ଯୋଉ 12 ପରିବାର ରହୁଛନ୍ତି ସେମାନଙ୍କ ଘର ଭିତରେ ପଶି ଯାଇଥିଲା ଏବଂ ସେ ରାସ୍ତାରେ ମଧ୍ୟ ପାଣି, କିଛି ଚାଷ ଜମିରେ ମଧ୍ୟ ପାଉଁଶ ପାଣି ଏଭଳି ଦେଖିବାକୁ ମିଳିଥିଲା। ତେବେ ଲୋକମାନେ ନିଶ୍ଚିତ ଭାବରେ ହଟହଟ ହେଇଥିଲେ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇକିରି ପହଞ୍ଚିଥିଲେ ଯୋଉ TTPSର କିଛି କର୍ତ୍ତୃପକ୍ଷ ଆସିକି ପହଞ୍ଚିଥିଲେ ଏବଂ ତୁରନ୍ତ ସେ ପାଇପ୍ର ପାଣିକୁ ମଧ୍ୟ ବନ୍ଦ କରାଯିବାର ବ୍ୟବସ୍ଥା କରିଥିଲେ। ତେବେ ଏଥିରେ ଯୋଉ କ୍ଷୟକ୍ଷତି ହେଇଛି ଏବଂ ଲୋକମାନେ ଯୋଉ ଅସୁବିଧା ଭୋଗିଛନ୍ତି ସେଥିପାଇଁ କିଛି ଲୋକ ଯାଇକିରି ଚାଇଁପାଳ ଯୋଉ ରହିଛି ଥାନା ପୋଲିସ ସେଠାରେ ମଧ୍ୟ ଅଭିଯୋଗ କରିଥିଲେ। ସେମାନଙ୍କର କହିବା କଥା ହେଲା ଯେ ପାଇପ୍ ଫାଟିକି ଯୋଉ ସବୁ ଘର ଭିତରେ ପଶିଲା ଏବଂ ଯୋଉ କିଛି ଜମିରେ ପଶିଲା, ଯୋଉ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତି ସେମାନଙ୍କୁ ପ୍ରଦାନ କରାଯାଉ ଏବଂ ଯାହା ଭବିଷ୍ୟତରେ ଯେଉଁଭଳି ଭାବେ ଏଭଳି ପରିସ୍ଥିତି ନ ହବ ତାର ମଧ୍ୟ ପ୍ରତିକାରମୂଳକ ବ୍ୟବସ୍ଥା କରାଯାଉ ଏଭଳି ଦାବି କରିଛନ୍ତି। ତ ବର୍ତ୍ତମାନ ଯଦିଓ ସେ ପାଇପ୍କୁ ବନ୍ଦ କରାହେଇଛି ଏବଂ ସେଠାରୁ ପାଉଁଶ ପାଣି ନିର୍ଗତ ହେଉନି, କିନ୍ତୁ କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ସେଥିପାଇଁ ଥର୍ମାଲ କର୍ତ୍ତୃପକ୍ଷ ପହଞ୍ଚିକି ଘଟଣାର ପରିଦର୍ଶନ କରୁଛନ୍ତି। ଭିକାରେ, କେତେ ଲୋକମାନଙ୍କର ଅସୁବିଧା ସମ୍ମୁଖୀନ ହୋଇଛନ୍ତି ଏବଂ କେମିତି ପରିସ୍ଥିତି ଦେଖୁଛନ୍ତି ସେମାନଙ୍କର ସବୁ? ଦେଖନ୍ତୁ, ଯେହେତୁ ବର୍ତ୍ତମାନ 2 ହେଲାଣି ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି ଏବଂ ଏହି ବର୍ଷାରେ ଯୋଉ ରାସ୍ତାଘାଟ କାଦୁଅ ହେଇଯାଇଛି
ତେଣୁ ଏଭଳି ପରିସ୍ଥିତିରେ ଯୋଉ ପାଉଁଶ ମିଶା ପାଣି ଘର ଭିତରେ ପଶିଯାଇଛି, ବର୍ତ୍ତମାନ ଲୋକମାନେ ସେମାନଙ୍କ ଘର ଭିତରୁ ଯୋଉ ଧଳା ପାଉଁଶ ଚାରିଆଡ଼େ ସେ ଘର ଭିତରୁ ବାହାର କରୁଛନ୍ତି, ଏବଂ ଯୋଉ ରାସ୍ତାରେ ଏପରିକି ସାଇକେଲ ଚାଲିକି ଯିବା ମଧ୍ୟ କଷ୍ଟ ହେଇଯାଉଛି, ସେଗୁଡ଼ିକ ସେଇଭଳି ଅବସ୍ଥାରେ ପଡି ରହିଛି। ତେଣୁ ଛୋଟ ପିଲାମାନେ ସ୍କୁଲ ଯିବା ହେଉ ବା ପିଲାମାନେ ସେ ରାସ୍ତାରେ ଚଳପ୍ରଚଳ କରିବା ହେଉ, ସେଟା ମଧ୍ୟ ଅସୁବିଧା ହେଉଛି। ଆଉ ବିଶେଷ କରି ଯୋଉ ବାଡି ବଗିଚାରେ ଯୋଉ ଛୋଟ ମୋଟ ଗଛ ହେଇଥିଲା ବା କିଛି ଚାଷ ଜମି ଥିଲା, ଯଦିଓ ବର୍ତ୍ତମାନ ଫସଲ ନାହିଁ କିନ୍ତୁ ତା ଉପରେ ଯୋଉ ପାଉଁଶ ମାଡିକି ରହିଛି, ତେଣୁ ଲୋକମାନେ ବର୍ତ୍ତମାନ ଚିନ୍ତାରେ ପଡିଯାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ କିଛି ଉଠା ଦୋକାନୀ କରିଥିଲେ, ଯୋଉମାନେ ଜଳଖିଆ ଦୋକାନ, ଯୋଉମାନେ ଛୋଟ ଛୋଟ ଉଠା ଦୋକାନ କରିଥିଲେ, ସେଭଳି କିଛି ଦୋକାନ ଭିତରେ ମଧ୍ୟ ପାଉଁଶ ପାଣି ମାଡିଯାଇଛି, ତେଣୁ ସେମାନଙ୍କର ବ୍ୟବସାୟ ମଧ୍ୟ ବନ୍ଦ ହେଇଛି। ତେଣୁ ଏଭଳି ସେମାନେ ପରିସ୍ଥିତିରେ ରହୁଛନ୍ତି। ବିକାରୀ NTPC ଏବଂ TTPS ର ଯୋଉ କର୍ତ୍ତୃପକ୍ଷ ସେମାନଙ୍କର କଣ କହିବା କଥା କ୍ଷତିପୂରଣ ବାବଦକୁ ନେଇ? ଦେଖନ୍ତୁ, ସେମାନେ ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ତ ଦେଉନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ସେମାନେ ଯାହା କହୁଛନ୍ତି ଯେ ପ୍ରଶାସନିକ ସ୍ତରରେ ଯାହା ତଦନ୍ତ କରାଯାଇ ଯାହା ନିଷ୍ପତ୍ତି ନିଆଯିବ ସେହି ନିଷ୍ପତ୍ତିକୁ ସେମାନେ ମାନିବେ। ଧନ୍ୟବାଦ ଭିକାରୀ ବର୍ତ୍ତମାନର ସୂଚନା ପାଇଁ। NTPC ଏବଂ TTPS ଆସ୍ପାଇପ୍ ଜଗନ୍ନାଥପୁର ଗ୍ରାମ ନିକଟରେ ଫାଟିଯିବାରୁ ରାସ୍ତା, ଦୋକାନ ଏବଂ ଲୋକମାନଙ୍କ ଘରେ ବି ଆସ୍ପାଇପ୍ ପାଣି ପଶିଯାଇଛି, ଯାହାଫଳରେ କି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଲିଖିତ ପୁସ୍ତକ ଦ ଆଡଭେଞ୍ଚରସ୍ ଅଫ୍ ଡେୟାର ଡେଭିଲ୍ ଡେମୋକ୍ରାଟ୍ ହୋଇଛି ଲୋକାର୍ପିତ। ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କ ବାଲ୍ୟକାଳରୁ ଆରମ୍ଭ କରି ଜୀବନର ସମସ୍ତ ଦିଗ ଉପରେ ଏହି ପୁସ୍ତକରେ କରାଯାଇଛି ଆଲୋକପାତ। ଏ ଉତ୍ସବରେ ଦଳ ମତ ନିର୍ବିଶେଷରେ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, କନକବର୍ଦ୍ଧନ ସିଂହଦେଓ, ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ବହୁ ନେତା, ମନ୍ତ୍ରୀ, ସାଂସଦ ଏ ଉତ୍ସବରେ ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକ ୱାଜ୍ ଅ ଲେଜେଣ୍ଡ ଇନ୍ ହିଜ୍ ଲାଇଫ୍ ଟାଇମ୍, ହି ଇଜ୍ ଅଲ୍ସୋ ଅ ଲେଜେଣ୍ଡ ଇଭନ୍ ଆଫ୍ଟର୍। ଇନ୍ ଫ୍ୟାକ୍ଟ ହି ୱାଜ୍ ଅ ମ୍ୟାନ୍ ଅଫ୍ ଅ ମିଲିୟନ୍ ଲେଜେଣ୍ଡ୍ସ। ଆଜ୍ ୱି ସେଲିବ୍ରେଟ୍ ହିଜ୍ 104th ବର୍ଥ ଆନିଭର୍ସରି, ପିପଲ୍ ରିକଲ୍ ହିଜ୍ ମେମୋରିଜ୍ ୱିଥ୍ ଗ୍ରେଟ୍ ରେସ୍ପେକ୍ଟ, love and admiration. Adventures of a daredevil Democrat is once such endeavor to remember one of the most loved leaders of Odisha. His adventures culminated in the rescue of Indonesian's leaders. His patriotism culminated in the participation in war missions. His compassion for the poor reflected in doubling the minimum wages at one go. ନବରଙ୍ଗପୁର ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର କହନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ନବରଙ୍ଗପୁର ମୈତ୍ରୀ ବିହାର ସ୍ଥିତ ଭଡ଼ା ଘର ସହ ଅନ୍ୟ 6 ଜାଗାରେ ଚଢ଼ାଉ ହୋଇଛି। ଫୁଲବାଣୀରେ 2 ଘରେ, ଗଜପତି, ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ବି ଚଢ଼ାଉ ଜାରି ରହିଛି। ଚାକିରିକୁ ସ୍ଥାୟୀ କରିବା ସହ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଲକ୍ଷ୍ମୀନାଥଙ୍କ 16 ବକେୟା ଦରମା କରିଦେବା ପାଇଁ ଗଣେଶ୍ୱର 70,000 ନେଇଥିବା ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ଗତ ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସରେ ଲର୍ଣ୍ଣିଂ ଲାଇସେନ୍ସ ବାବଦକୁ 2,00,000 PC ନେଇଥିବା ଅଭିଯୋଗ ହୋଇଥିଲା। ଏ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ସେପଟେ ଆଉ ଜଣେ ଅଧିକାରୀଙ୍କ ଘରେ ବି ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ସମ୍ବଲପୁର କୁଚିଣ୍ଡା NAC ର ନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମହାପାତ୍ରଙ୍କ ବାସଭବନରେ ଭିଜିଲାନ୍ସ କରିଛି ଚଢ଼ାଉ। 5 ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ଜାରି ରହିଥିବାରୁ ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଜଣାପଡ଼ିନାହିଁ। ବର୍ତ୍ତମାନ RTO ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଥିଲା ଏବଂ ସେହି ଅଭିଯୋଗକୁ ଭିତ୍ତି କରି SP ଭିଜିଲାନ୍ସ କୋରାପୁଟ ଡିଭିଜନ ଜୟପୁରଙ୍କ ନିର୍ଦ୍ଦେଶରେ ଆଜି ତାଙ୍କର ଏଇ ପୈତୃକ ଘର ଏବଂ ବାସଭବନ ଏବଂ ତାଙ୍କର ଗୋଟେ କମ୍ପ୍ଲେକ୍ସ ଘର ନୂତନ ଭାବେ ତିଆରି ହୋଇଛି ଏବଂ ଗୋଟେ ଅର୍ଦ୍ଧନିର୍ମିତ 2 ବିଶିଷ୍ଟ ଗୋଟେ ଘର ତିଆରି ଚାଲିଛି। ଏଇଠି ଆମର ତଲାସୀ ଜାରି ରହିଛି ଏବଂ ଏହା ସାଙ୍ଗେ ସାଙ୍ଗରେ ଆମରି ଆହୁରି 4 ଜାଗାରେ ମଧ୍ୟ ତଳାସୀ ଜାରି ରହିଛି। ନବରଙ୍ଗପୁରର ତାଙ୍କ ଅଫିସ୍ ଏବଂ ବାସଭବନ, ତା'ପରେ ପାର୍ଲାଖେମୁଣ୍ଡିରେ ମଧ୍ୟ ତଲାସୀ ଜାରି ରହିଛି ଏବଂ ଭୁବନେଶ୍ୱରରେ ତାଙ୍କର ଗୋଟେ ଫ୍ଲାଟ୍ ଘର ରହିଛି, ସେଇଠି ମଧ୍ୟ ତଲାସୀ ଜାରି ରହିଛି।
ଏବେ ଆସିବ ଅନ୍ୟ ଖବରକୁ। କଟକ ଗୁରୁଡ଼ି ଝାଟିଆ ସେବା ସମବାୟ ସମିତିରେ କୋଟି କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ। ଚାଷୀଙ୍କୁ ଋଣ କରାଇଦେବା ନାଁରେ ଦସ୍ତଖତ ନେଇ ସେମାନଙ୍କ ଅଜାଣତରେ ଚେକ୍ବୁକ୍ରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଉଥିବା ଅଭିଯୋଗ। ଏ ଘଟଣା ନେଇ ଚାଷୀଙ୍କ ପକ୍ଷରୁ ସମିତିର ସଭାପତି, ସମ୍ପାଦକ ଓ ପିଅନଙ୍କ ନାମରେ ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଘଟଣାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରିଥିବା ବେଳେ ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଋଣ ଟଙ୍କା କେମିତି ଫେରସ୍ତ କରିବେ ସେ ନେଇ ଚିନ୍ତାରେ ଚାଷୀ। ମୋର ଏତେଗୁଡ଼ା ପଇସା ଗଲା କୁଆଡ଼େ? ଏହା କହିବା ଦ୍ୱାରା ସିଏ ଆମକୁ ଧମକ ଦେଲେ ଯେ ତୁମେ ଯାହା କରିବାର ଅଛି କର। ଆମେ ଲକ୍ଷେ ଦୁଇ ଟଙ୍କା, ଆମେ 10,000 ଋଣ କରି ଆମେ ଲକ୍ଷେ ଲକ୍ଷେ ଟଙ୍କା ଆମେ କେଉଁଠି ଅଛୁ? ମୋ ଖାତାରେ ତ 130,000-137,000 ଋଣ ହୋଇଛି, ମୁଁ କିଭଳି ସୁଝିବି? ମୋତେ ଚିନ୍ତାରେ ପଡ଼ିଯାଇଛି। ମୁଁ ମ୍ୟାନେଜରଙ୍କୁ ଦେଖା କରି କହିଲା ପରେ ସେ କହିଲେ ଆପଣ ଏଠିକି ଯାଉଛନ୍ତି, ଆଗେ ଯାଆନ୍ତୁ, ପ୍ରେସିଡେଣ୍ଟକୁ କୁହନ୍ତୁ ଗୋଟେ ଦରଖାସ୍ତ ଦିଅନ୍ତୁ, ସେ ଯଦି ନ ବୁଝିବେ ସେକ୍ରେଟେରୀ ଦେବ, ସେକ୍ରେଟେରୀ ଯଦି ନ ଦେବେ ଆପଣ ଆମ ପାଖକୁ ଆସିବେ ଡାଇରେକ୍ଟ। ଆପଣ କ'ଣ ଉପରକୁ ଚଢ଼ି ଯାଉଛନ୍ତି? ଆଗେ ତଳୁ ପାହାଚ ପାହାଚ ଚଢ଼ି ଆସନ୍ତୁ। ଆମ ଅଞ୍ଚଳରେ ପ୍ରାୟ 1,000+ ଅଧିକା ଚାଷୀଙ୍କର ଏହିପରି ଘୋଟାଲା କରିଛନ୍ତି। ଯେତେ ପ୍ରକାର ରିକ୍ୱେଷ୍ଟ କଲୁ ସେ କେହି ଆମକୁ ଶୁଣିଲେନି, ପୁଣି ପୁନର୍ବାର କହିଛନ୍ତି ଆଉ ଗୋଟେ ଗୋଟେ ଚେକ୍ରେ ଦସ୍ତଖତ କରିକି ଦିଅ। ଆମ ବହିରେ ଉଠିଛି, ଆମେ କହିଲୁ ସୁଝିବୁ, ଗରିବ ଲୋକ ଆମେ ଏକାଠି 1,000 ଦେଖି ଲକ୍ଷେ ଟଙ୍କା ଦେଖିନୁ ଜମିବାଡ଼ି ଯେଉଁ ଚାଷ କରୁଛୁ। ମୁଁ 2 ଏକର ଜାଗା ଦେଇଛି, ମୋର 2,00,000 ଉଠେଇଦେଲ, ମୋ ଜାଗା ବିକିଲେ 1,00,000 ହେବ, ମୁଁ କେଉଁଠି ବଞ୍ଚିବି? ମୋ ଛୁଆପିଲା କ'ଣ ବଞ୍ଚିବ? ସେ ସବୁବେଳେ ଆମେ ତୁମରି ପାଖରେ ଆସିକି ଛୁଆପିଲା ଧରିକି ସୁସାଇଟି କରିବୁ, ମରିବୁ, ଆଉ କେମିତି ଆମେ ବଞ୍ଚିବୁ? ଆମେ ଆମ ଲୋନ୍ ଚେକ୍ ବହି ପାସ୍ବୁକ୍ ଯେତେବେଳେ ବ୍ୟାଙ୍କରେ ଦେଇକି ଆସିଲୁ, ସେମାନେ ଆମ ଚେକ୍ ନୂଆ ପୁରୁଣା କରିବା ପାଇଁ ନେଇଥିଲେ, ଆଉ ନୂଆ ପୁରୁଣା ନ କରିବା ବାଦରେ 2018 ଏବଂ ଚେକ୍ ନେଇକି ଖାତା ଆଉ ପାସ୍ବୁକ୍ ବିଲକୁଲ ଦେଲେ ନାହିଁ। ମାଗିବାରୁ କହିଲେ ତୁମ ଚେକ୍ ବହି ଅଛି, ତୁମର ଯେତେବେଳେ କ୍ଲିୟରାନ୍ସ ହେବ ଯେତେବେଳେ ଲୋନ୍ ହେବ ଆପଣ ପାଇବେ, ଏବଂ ମାଗି ମାଗି ଯେତେବେଳେ ନଦେଲେ ଆମେ ଯାଇ ଡୁପ୍ଲିକେଟ୍ ପାସ୍ବୁକ୍ ବ୍ୟାଙ୍କରୁ ବାହାର କଲୁ, ଆଉ ଅପଡ଼େଟ୍ କଲାପରେ ଜାଣିଲୁ କି ଆମ ନାଁରେ 70,000 ଲୋନ୍ ଅଛି। ଆମେ କହିଲୁ ଆଉ ଥାନାରୁ ଗଞ୍ଜେଇ ଗାଏବ ମାମଲାରେ ତଦନ୍ତ ଆରମ୍ଭ। ଭୁବନେଶ୍ୱର GRP ଥାନାରୁ ଗଞ୍ଜେଇ ଗାଏବ ନେଇ ତଦନ୍ତ ଆରମ୍ଭ କଲେ ରେଲୱେ SP। ଥାନା ଇନ୍ସପେକ୍ଟର ଭରତ ସାହୁଙ୍କ ବିରୋଧରେ ଗଞ୍ଜେଇ ଚୋରି ଅଭିଯୋଗ ଆସିଥିଲା। ଗଞ୍ଜେଇ ଗାଏବ ନେଇ ଥାନାର ହାବିଲଦାର ଦୀନବନ୍ଧୁ ସାହୁ ପିଟିସନ ଦାଖଲ କରିଥିଲେ। 2019 ଅଗଷ୍ଟ 3 ରାତିରେ ଦିଲ୍ଲୀ ଯିବାକୁ ଉତ୍କଳ ଏକ୍ସପ୍ରେସ୍ରେ 21 କେଜି ଗଞ୍ଜେଇ ଚାଲାଣ ହେଉଥିଲା। 3 ବ୍ୟାଗ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ସେଗୁଡ଼ିକୁ ଜବତ କରିଥିଲା, ହେଲେ 2 ଦିନ ପରେ ସେହି ଗଞ୍ଜେଇ ଥାନାରୁ ଗାଏବ ହୋଇଯାଇଥିଲା। ମାମଲାରେ ନା କୌଣସି ତଦନ୍ତ ହୋଇଥିଲା, ନା କୌଣସି ଲୋକ ବ୍ୟକ୍ତି ଗିରଫ ହୋଇଥିଲେ। ତେବେ ବର୍ତ୍ତମାନ ଗଞ୍ଜେଇ ଗାଏବ ନେଇ ଅତିରିକ୍ତ DGP ତଦନ୍ତ ଆରମ୍ଭ ହୋଇଛି। ମସିହାରେ କ୍ଷମତାକୁ ଆସିବା ପରେ ନବୀନ ପଟ୍ଟନାୟକଙ୍କ ପ୍ରାୟୋରିଟିରେ ରହିଲେ ମହିଳା। ସେମାନେ କିପରି ଆଗକୁ ବଢ଼ିବେ ସେ ନେଇ କରିଛନ୍ତି ଅନେକ ଯୋଜନା, ଆଉ ମହିଳାମାନେ ବି ସରକାର ଗଢ଼ିବାରେ ନବୀନଙ୍କୁ ବାରମ୍ବାର ସାହାଯ୍ୟ କରିଆସୁଛନ୍ତି। ମହିଳାଙ୍କୁ ବିନା ସୁଧରେ ଋଣ, SHG ସାମଗ୍ରୀର ବଜାର ସୃଷ୍ଟି, ମା ଓ ଶିଶୁର ସୁରକ୍ଷା ପାଇଁ ସ୍କିମ୍, ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 7 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି ଭଳି ସୁବିଧା ଦେଇ ମହିଳାଙ୍କ ହାତ ମୁଠାକୁ ଟାଣ କରିଛନ୍ତି ନବୀନ। ତେଣୁ ଗତ 20 ବର୍ଷରେ ମହିଳାଙ୍କ କ୍ଷେତ୍ରରେ ଆସିଛି ଅନେକ ପରିବର୍ତ୍ତନ। ଜିରୋ% ଲୋନ୍ ମିଳିବି, ଆପଣ ମାନେ ଖୁସି ତ? ବହୁତ ଖୁସି। ମହିଳାଙ୍କ ପାଇଁ ନବୀନ ସରକାରଙ୍କର ଏହା ହେଉଛି ବଡ଼ ଉପହାର। ବିନା ସୁଧରେ ମହିଳାଙ୍କୁ ମିଳୁଛି ଋଣ, ମିଶନ ଶକ୍ତି ସାଙ୍ଗକୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ମହିଳାଙ୍କୁ ମିଳୁଛି ପ୍ରୋତ୍ସାହନ। ବ୍ୟାଙ୍କ ପିଣ୍ଡା ମାଡ଼ି ନଥିବା ଗ୍ରାମାଞ୍ଚଳ ମହିଳାଙ୍କୁ ସରକାର ଶିଖାଇଛନ୍ତି ଲାଭ କ୍ଷତିର ହିସାବ। 2000 କ୍ଷମତାକୁ ଆସିବା ପରେ 2001 ଗଠନ ହୋଇଥିଲା ସେଲ୍ଫ ହେଲ୍ପ ଗ୍ରୁପ୍। ଏବେ ରାଜ୍ୟରେ ରହିଛି 6 ଲକ୍ଷ SHG ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି 7 ଲକ୍ଷ ମହିଳା। ମହିଳାଙ୍କୁ ରୋଜଗାର ଓ ସ୍ୱାବଲମ୍ବୀ କରିବାରେ ଅନ୍ୟ ରାଜ୍ୟଠାରୁ ଆଗରେ ରହିଛି ଓଡ଼ିଶା। ଆଚାର, ପାମ୍ପଡ଼, ଛତୁଆ ହେଉ କି ଅନ୍ୟ ହାତ ତିଆରି ସାମଗ୍ରୀ, ଏଥିପାଇଁ କେବଳ ଆମ ଗାଁ ସହର ନୁହେଁ ବରଂ ରାଜ୍ୟ ବାହାରେ ବି ବଜାର ସୃଷ୍ଟି କରିଛନ୍ତି ସରକାର। ସରକାରୀ ସ୍ତରରେ ବିଭିନ୍ନ ବିଭାଗର କାର୍ଯ୍ୟରେ ବି ନିୟୋଜିତ ହୋଇଛନ୍ତି SHG ମହିଳା। ସେହିପରି ପ୍ରଥମ ଥର ପାଇଁ ଆୟୋଜନ ହୋଇପାରିଛି ମିଶନ ଶକ୍ତି ମେଳା ଏବଂ ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ରେ ସରକାର ଦେଖାଇଛନ୍ତି ମହିଳାଙ୍କ ଦମ।
SHG ମାନଙ୍କୁ କେମିତି ସଶକ୍ତ କରିପାରିବୁ, ମହିଳାମାନଙ୍କୁ କେମିତି ଆଗକୁ ଆଣିପାରିବୁ, ଓଡ଼ିଶାକୁ ଆଗକୁ ବଢ଼ିବାରେ ମହିଳାମାନଙ୍କ ଭୂମିକା କେମିତି ଗୁରୁତ୍ୱପୂର୍ଣ୍ଣ ହେବ, ନିଶ୍ଚିନ୍ତ ଭାବରେ ତାକୁ ଆମେ ଆମେ ଯେଉଁ ମାର୍କେଟିଂ କରୁଛୁ ମେଳା ହିସାବରେ ହେଉ କିମ୍ବା ଆସନ୍ତା ସମୟରେ ଫ୍ଲିପକାର୍ଟ ସାଙ୍ଗରେ ଆମେ ଗୋଟେ MOU କରିବା ପାଇଁ ଯାଉଛୁ, ବହୁତ ଗୁଡ଼ିଏ ପ୍ରଡକ୍ଟ ଆମର ଇ କମର୍ସ ମାଧ୍ୟମରେ ବିକ୍ରି ହେବ। ବହୁତ ପ୍ରମୁଖ ଡିସିସନ୍ ଆମର ଓଡ଼ିଶା ରାଜ୍ୟର କ୍ୟାବିନେଟ୍ର କି 5,000 ଟଙ୍କାର ସାମଗ୍ରୀ ଏବଂ ସର୍ଭିସେସ୍ ଗଭର୍ଣ୍ଣମେଣ୍ଟ କେବଳ ମିଶନ ଶକ୍ତି ଗ୍ରୁପ୍ସ ମାଧ୍ୟମରେ ହିଁ କିଣିବ ଆସନ୍ତା 5 ବର୍ଷରେ। ମାନେ 80 ଲକ୍ଷର ସେଟା ଆମେ ଲିଜରେ ନେଇଛୁ କଲ୍ୟାଣୀ SHG। ତାପରେ ମୁଇଁ ମୋର କଲ୍ୟାଣୀ SHG ନାଁରେ ଗୋଟେ PG ଗ୍ରୁପ ଗଠନ କରିଛେ, ପ୍ରଡ୍ୟୁସର ଗ୍ରୁପ ଯେନ୍ଟା, ସେଟା ଆମର ମିଶନ ଶକ୍ତି ଅରୁମା ସ୍ତ୍ରରୁ ସେଟା ବନା ହେଇଛେ। ନବୀନ ସରକାରଙ୍କର ଆଉ ଏକ ବଡ଼ ଯୋଜନା ହେଉଛି ମମତା ଯୋଜନା, ଯାହା ମହିଳାଙ୍କୁ କରିଛି ଅତି ଆପଣାର। ମା ଓ ଶିଶୁଙ୍କ ସୁରକ୍ଷା ପାଇଁ ମମତା ସ୍କିମ୍ରେ ଗର୍ଭବତୀଙ୍କୁ ମିଳୁଛି ଆର୍ଥିକ ସହାୟତା। ଯୋଜନାର ସୁଫଳ ପାଇଛନ୍ତି ପ୍ରାୟ 40 ଲକ୍ଷ ମା। ମମତା ଯୋଜନା ପାଇଁ ସରକାରଙ୍କୁ ଦେଶ ଓ ବିଦେଶରୁ ମଧ୍ୟ ମିଳିଛି ପ୍ରଶଂସା। କ୍ଷମତାକୁ ଆସିବା ବେଳେ ନବୀନ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଥିଲା ଶିଶୁ ଓ ମାତୃ ମୃତ୍ୟୁହାର। ହେଲେ ସରକାରୀ ଯୋଜନା ଓ ପ୍ରୋତ୍ସାହନ ଯୋଗୁଁ ମାତୃ ଓ ଶିଶୁ ମୃତ୍ୟୁହାର କମାଇବାରେ ସଫଳତା ପାଇଛି ଓଡ଼ିଶା। ଏପରିକି ଜାତୀୟ ହାରଠାରୁ ଅଧିକ ସଫଳତା ପାଇଛନ୍ତି ସରକାର। ନିରକ୍ଷରତା ଦୂର ସାଙ୍ଗକୁ ଉଚ୍ଚ ଶିକ୍ଷା ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ସ୍କୁଲ ଛାତ୍ରୀଙ୍କୁ ମିଳୁଛି ସାଇକେଲ। ଆଦିବାସୀ ଝିଅଙ୍କ ପାଇଁ ମାଗଣା ପାଠପଢ଼ା ସାଙ୍ଗକୁ ହଷ୍ଟେଲ ସୁବିଧା ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33-50% ଆସନ ସଂରକ୍ଷଣ କରି ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି ନବୀନ। ଗତ 2019 ଲୋକସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀ ଦେଇ ଦେଶର ଅନ୍ୟ ରାଜନୈତିକ ଦଳ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ। 33% ଦେଇଛନ୍ତି, ପାର୍ଲିଆମେଣ୍ଟରେ ରିଜର୍ଭେସନ୍ କରି ମହିଳାମାନଙ୍କ ପାର୍ଲିଆମେଣ୍ଟକୁ ପଠାଇଛନ୍ତି। କେବଳ ରାଜନୈତିକ ଅବସ୍ଥା ନୁହଁ, ରାଜନୈତିକ କ୍ୟାରିୟର୍ ନୁହଁ, ରାଜନୈତିକ ଅବସ୍ଥାକୁ ପରିବର୍ତ୍ତନ କରିବା ସହିତ ସାମାଜିକ ଅର୍ଥନୈତିକ ସବୁ ପ୍ରକାର ପରିବର୍ତ୍ତନ କିଭଳି ଭାବରେ ଘଟିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ମହିଳାଙ୍କ ପାଇଁ ଯେ କେବଳ ସୁବିଧା କରିଛନ୍ତି ସରକାର ତା ନୁହେଁ, ମହିଳା ବି ବୁଝିଛନ୍ତି ନବୀନ ପଟ୍ଟନାୟକଙ୍କ ଦରଦ। ଗତ ସାଧାରଣ ନିର୍ବାଚନରେ BJDକୁ ଅଧିକ ମହିଳା ଭୋଟ୍ ହାର ମିଳିବା ଏହାର ପ୍ରମାଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। March 8 ଅନ୍ତର୍ଜାତୀୟ ମହିଳା ଦିବସ, ତା ପୂର୍ବରୁ News18 ଆପଣମାନଙ୍କ ଆଗରେ ରଖୁଛି ମହିଳାଙ୍କ ସଫଳତାର ଅନେକ କାହାଣୀ। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଶକ୍ତି, ଆଉ ଏଥିରେ ଦେଖିବା କିଛି ପ୍ରେରଣାଦାୟକ ମହିଳାଙ୍କ ସଫଳତାର କାହାଣୀ। ବାଟ ଦେଖାଇଲା ଉଜ୍ଜଳା, ରୋଷେଇ ଘରେ ଖୁସି ଆଣିଲା, ଜୀବିକା ଯୋଗାଇଲା, ଏତେ ସବୁ ପରିବର୍ତ୍ତନ ଆଣୁଥିବା ଉଜ୍ଜଳା ପାଇଁ ଏବେ କାମ କରୁଛନ୍ତି ଉଜ୍ଜଳା ଦିଦି। ରାତିଦିନ ଏକ କରି କେନ୍ଦ୍ର ସରକାରଙ୍କ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆସନ୍ତୁ ଦେଖିବା ଗଞ୍ଜାମ କବିସୂର୍ଯ୍ୟନଗର ଓ ଖୋର୍ଦ୍ଧା ବ୍ଲକରେ କାର୍ଯ୍ୟରତ ଉଜ୍ଜଳା ଦିଦିଙ୍କ ସଫଳ କାହାଣୀ। କବିସୂର୍ଯ୍ୟନଗରର 18 ନମ୍ବର ୱାର୍ଡର ଅମ୍ବିକା ଶତପଥୀ, ଏବେ ଉଜ୍ଜଳା ଦିଦି ନାଁରେ ଘରେ ଘରେ ପରିଚିତ ଅମ୍ବିକା। ରାତି ପାହିଲେ ଉଜ୍ଜଳା ପାଇଁ କାମରେ ବାହାରି ପଡ଼ନ୍ତି ଅମ୍ବିକା। ଉଦ୍ଦେଶ୍ୟ, ଉଜ୍ଜଳା ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରାଇବା, ଉଜ୍ଜଳାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବା। ଖାଲି ଅମ୍ବିକା ନୁହନ୍ତି, ଅମ୍ବିକାଙ୍କ ପରି ପଙ୍କଳବାଡ଼ି ଗାଁର ଉଜ୍ଜଳା ଦିଦି ସ୍ନେହଲତା ବେହେରା ଓ ମଞ୍ଜୁରାଣୀ ଭୂୟାଁ। କବିସୂର୍ଯ୍ୟନଗରର ସବିତା ଜେନା ମଧ୍ୟ ଉଜ୍ଜଳା ଯୋଜନା ନେଇ ଲୋକଙ୍କୁ କରୁଛନ୍ତି ସଚେତନ। ଯୋଜନାରେ କୌଣସି ସମସ୍ୟା ହେଲେ ଗୋଟିଏ କଲ୍ରେ ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଉଜ୍ଜଳା ଦିଦି, ତୁରନ୍ତ ଲୋକଙ୍କ ସମସ୍ୟାର କରୁଛନ୍ତି ସମାଧାନ। ଆମମାନଙ୍କର କାମ ହେଲା କି ଏଇଆ, ଲୋକମାନଙ୍କୁ ଆମେ ସଚେତନ କରାଇବା, ଆଉ ଚୁଲି ଅପେକ୍ଷା ଗ୍ୟାସ୍ଟା ଟିକେ ଭଲ କାମରେ ଆସୁଛି। ଚୁଲିଟା ଏତେ ଆମର ଦେହ ବି ଖରାପ କରାଉଛି, ଆଉ ଗ୍ୟାସ୍ଟା ଜଳେଇବା ଦ୍ୱାରା ଆମର ଟାଇମ୍ ବି ବଞ୍ଚୁଛି, ଆଉ ଭଲରେ ରୋଷେଇ ବି ହେଉଛି, ଆଉ ଶୀଘ୍ର ବି ରୋଷେଇ ହେଇପାରୁଛି, ସେ ଉପରେ ଟିକେ ବୁଝେଇଥାଉ। ପୂର୍ବରୁ ଲୋକମାନେ ଚୁଲି ରୋଷେଇ କରୁଥିଲେ, ଏବେ ଆମମାନେ ଯେତେବେଳେ ଉଜ୍ଜଳା ଦିଦି ହେଲୁ, ପ୍ରତ୍ୟେକ ଘର ଡେଲି ଆସିକିରି ବୁଝେଇଲୁ, ନାଇଁ ଗ୍ୟାସ୍ ଆଣ, ଗ୍ୟାସ୍ ଆଣିଲେ ମାନେ କମ୍ ପରିଶ୍ରମରେ ରୋଷେଇ କରିପାରିବେ, ଅନ୍ୟ କାମଧାମ ବି କରିପାରିବେ। କାଠ ଚୁଲି ଜାଳିବା ସକାଶେ ସେ କଳା ହେଉଛି, ତାଙ୍କୁ ସମୟ ଦେବାକୁ ପଡ଼ୁଛି, ବେଶୀ ସମୟ ଦେବାକୁ ପଡ଼ୁଛି, ସେଥି ସକାଶେ ତାଙ୍କୁ କହୁଛୁ ଗ୍ୟାସ୍ରେ ବ୍ୟବହାର କର, ଗ୍ୟାସ୍ ଜାଳିଲେ ବହୁତ କମ୍ ପଇସା ଖର୍ଚ୍ଚ ହେବ, ଆଉ ତୁମର ସମୟ ବଳିବ। ଉଜ୍ଜଳା ଦିଦିଙ୍କ ସହଯୋଗ ପାଇ ଲୋକେ ବେଶ ଖୁସି। ଚୁଲିରେ ରୋଷେଇ କରୁଥିଲେ, କାଠ ପାଇଁ ବଣକୁ ଯାଉଥିଲେ, ଭାରି ସମସ୍ୟା ହେଉଥିଲା,
ସମୟ ଅପଚୟ ସାଙ୍ଗକୁ ଧୂଆଁରେ ବି ରୋଗ ହେଉଥିଲା। ଉଜ୍ଜଳା ଯୋଗୁଁ ଆଉ ହଇରାଣ ହେବାକୁ ପଡ଼ୁନି। ଗ୍ୟାସରେ ରୋଷେଇ କରି ସମସ୍ତେ ଖୁସି। ବିଭିନ୍ନ ପ୍ରକାର ଅସୁବିଧା ଥିଲା, ଏବେ ଗ୍ୟାସ ଉଜ୍ଜଳାଠୁ ଆଣିଲାଠୁ ସୁବିଧାରେ ଚଳୁଛୁ। ଧ୍ୟାନ ଆସିକରି ପାଖରେ ବସି ବୁଝାଉଛନ୍ତି, ଫାଷ୍ଟ ରୋଷେଇ କଲାବେଳୁ ଅନ୍ କରିବ, ତାପରେ ବନ୍ଦ କରି ଶୋଇବ, ଏମିତି ସବୁ କିଛି କଥା ଦୋକାନକୁ ଯାଉଥିଲୁ, କାଠ ଆଣୁଥିଲୁ, ଚୁଲି ଜାଳୁଥିଲୁ, ଆଉ ଏବେ ଗ୍ୟାସରେ ରାନ୍ଧିଲୁ, କଲର ଅଛୁ, ରାନ୍ଧିକିରି କଳା ବାଜିଲାନି ହାତରେ, ହାଣ୍ଡି କଳା ହଉଥିଲା, ଧୂଆଁ ହଉଥିଲା, ଏମିତି ସବୁ ହଉଥିଲା ଆଉ। ଉଜ୍ଜଳା ଯୋଜନାରେ ଘରୁ ଘରୁ ହଟିଛି କାଠ ଓ ଗୋବର ଚୁଲା। ଗ୍ୟାସ ଚୁଲାରେ ରୋଷେଇ କରି ମହିଳାମାନେ ହୋଇଛନ୍ତି ଖୁସି। ଚୁଲି ରୋଷେଇରେ ଘର କଳା ହେବା ସହିତ ପରିବେଶ ପ୍ରଦୂଷଣ ହେଉଥିଲା, ଏବେ କିନ୍ତୁ ଚିତ୍ର ପୁରା ବଦଳି ଯାଇଛି। କେନ୍ଦ୍ର ସରକାରଙ୍କ ଏହି ମହତ୍ତ୍ୱାକାଂକ୍ଷୀ ଯୋଜନାକୁ ଘରେ ଘରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ତୁଲାଉଛନ୍ତି ଉଜ୍ଜଳା ଦିଦି। ଖୋର୍ଦ୍ଧା ବ୍ଲକର ସମସ୍ତ ୱାର୍ଡ ଓ ପଞ୍ଚାୟତରେ ନିୟୋଜିତ ହୋଇଛନ୍ତି ଉଜ୍ଜଳା ଦିଦି, ଯେଉଁମାନେ ଲୋକଙ୍କୁ ଉଜ୍ଜଳା ଯୋଜନାର ସୁଫଳ ବୁଝାଉଛନ୍ତି। ଆଗରୁ ହଇରାଣ ହଉଥିଲୁ, ଏଇନା କାଠ ଚୁଲାରେ ଯେଉଁ ରାନ୍ଧୁଥିଲୁ ବହୁତ ହଇରାଣ ହଉଥିଲୁ, ଏଇନା ଉଜ୍ଜଳା ଗ୍ୟାସ୍ ମିଳିଲାଠୁ ଟିକେ ସୁବିଧାରେ ରୋଷେଇ ହେଉଛି, ପିଲା ଛୁଆକୁ ପଢ଼ାଇ ପାରୁଛୁ ଟାଇମ୍ରେ, ସ୍କୁଲ ଛାଡ଼ି ପାରୁଛୁ। ପ୍ରତି ୱାର୍ଡ଼ରେ ଗୋଟେ ମହିଳା ଉଜ୍ଜଳା ଦିଦି ହିସାବରେ ମହିଳାମାନଙ୍କୁ ନିଯୋଗ କରାଯାଇଛି। ସେମାନେ ପ୍ରତି ଘର ଘର ବୁଲି କେଉଁଠି ଗରିବର ସୀମାରେଖା ତଳେ ଥିବା ମହିଳାମାନେ ଗ୍ୟାସ୍ ପାଇପାରିବେ, ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି। ମୁଁ କରିଥିଲି 70 ଗ୍ୟାସ୍ରୁ ବର୍ତ୍ତମାନ 50 ଗ୍ୟାସ୍ କରିଦେଇଛି, ବର୍ତ୍ତମାନ 20 ଅଛି, ଏବେ ବର୍ତ୍ତମାନ ସବୁଦିନ। କେନ୍ଦ୍ର ସରକାରଙ୍କ ଯୋଜନାରୁ ଉପକୃତ ହେଲେ ହିତାଧିକାରୀ, ସମସ୍ୟାର ସମାଧାନ କରୁଛନ୍ତି ଉଜ୍ଜଳା ଦିଦି। ଏଥିପାଇଁ ସମସ୍ତଙ୍କ ମୁହଁରେ ଏବେ ଉଜ୍ଜଳା ଦିଦିଙ୍କ ପ୍ରଶଂସା। ଗଞ୍ଜାମରୁ ଅଜିତ ଦାସ ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ସମୟ ହେଉଛି ବୁଲେଟିନ୍ କୁ, ଏଇଠି ରଖୁଛୁ, ନମସ୍କାର।